ଜନସାଧାରଣଙ୍କୁ ନମସ୍କାର। ଆଜିର ଚର୍ଚ୍ଚାର ବିଷୟ ହଉଛି ବିକାଶ ବିରୋଧୀ ନାଚୁ ଗୋଷ୍ଠୀ। ଆସିକା ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ କାମ ହଉଛି, ସେଇ ସବୁ ବିକାଶକୁ ଏଇ ନାଚୁ ଗୋଷ୍ଠୀ ଏବଂ ଏଇ ଗୁଣ୍ଡା ଦଳ ମାନେ ବିରୋଧ କରୁଛନ୍ତି। ସେମାନେ ଚାହୁଁଛନ୍ତି ଆସିକା ନିର୍ବାଚନ ମଣ୍ଡଳୀ ଏହିପରି ପଛକୁ ପଛ ହେଉ ଠେଲି ହେଇଯାଉ। କିନ୍ତୁ ଆମ ସମସ୍ତଙ୍କର ଲୋକପ୍ରିୟ ବିଧାୟକ ଶ୍ରୀ ସରୋଜ କୁମାର ପାଢୀ ଆସିକାକୁ ଏପରି ଭାବରେ ବିକାଶ କରୁଛନ୍ତି, ସେମାନଙ୍କ ଦେହରେ ମଧ୍ୟ ଯାଉନି କିମ୍ବା ସେମାନେ ସହି ମଧ୍ୟ ପାରୁନାହାନ୍ତି ଏବଂ ଆଗାମୀ ଦିନରେ ସେମାନେ ସହି ନ ପାରି ଆସିକା ଛାଡିକି ମଧ୍ୟ ପଳେଇବେ ସେମାନେ। ଏବଂ ଆପଣଙ୍କୁ କିଛିଟା ଉଦାହରଣ ଦଉଛୁ। ବାବନପୁର ପଞ୍ଚାୟତ ନେଇକି ପାଖାପାଖି 60 କୋଟି ଟଙ୍କା ବାବନପୁର ପଞ୍ଚାୟତରେ ଖର୍ଚ୍ଚ ହଉଛି। ଆପଣ ସେଥିରୁ ଜାଣିପାରିବେ, ଗୋଟେ ନୂତନ ଭାବେ ମେଡିକାଲ କାମ ଆରମ୍ଭ ହୋଇଛି, ଯାହାକି 45 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଖର୍ଚ୍ଚ ହଉଛି ଏବଂ ଏକ ନୂତନ ପିଡବ୍ଲ୍ୟୁଡି ଆଇବି ମଧ୍ୟ ସେଇଠି ନିର୍ମାଣ କାମ ଆରମ୍ଭ ହୋଇଛି, ଯାହାକି ପାଖାପାଖି 2 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ତା ସହିତ ଗୋଟିଏ ଆରଆଇ ଅଫିସ ମଧ୍ୟ କାମ ଟେଣ୍ଡର ପ୍ରୋସେସ ରେ ଅଛି, ଯାହାକି 1 କୋଟି 50 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହଉଛି ଏବଂ ଏକ ମିଶନ ଶକ୍ତି ଗୃହ ମଧ୍ୟ ବାବନପୁର ପଞ୍ଚାୟତରେ କାମ ହୋଇ ସରିଗଲାଣି, ତାହା ଯଥାଶୀଘ୍ର ଉଦ୍ଘାଟନ ମଧ୍ୟ ହବ। ତା ସହିତ ଅନ୍ୟାନ୍ୟ ଶିଶୁ ମନ୍ଦିରର ବିଲ୍ଡିଂ ପାଇଁ 6 ଲକ୍ଷ ଟଙ୍କା, ତା ସହିତ ଚିଦାନନ୍ଦ ବିହାରର ରୋଡ ପାଇଁ 4 ଲକ୍ଷ ଟଙ୍କା, ପନ୍ଦରା ସାହି କୋଠଘର ପାଇଁ ପୁଣି 4 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟକୁ ମିଶେଇକି ପାଖାପାଖି ପୁଣି ଆଉ ଏକ 50 ଲକ୍ଷ ଟଙ୍କା ବାବନପୁର ପଞ୍ଚାୟତରେ ଖର୍ଚ୍ଚ ହଉଛି। ଏହା ହଉଛି ବିକାଶ ଏବଂ ସେଇ ନାଚୁ ଗୋଷ୍ଠୀ ବିକାଶର ଅର୍ଥ ବୁଝି ନାହାନ୍ତି। ଆମେ ସମସ୍ତେ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛୁ କି ସେଇ ନାଚୁ ଗୋଷ୍ଠୀକୁ ଟିକେ ଜ୍ଞାନ ମିଳୁ, ଟିକେ ଜ୍ଞାନ ଅର୍ଜନ କରନ୍ତୁ ଏବଂ ବିକାଶର ଅର୍ଥ ବୁଝନ୍ତୁ। ନହେଲେ ଆମେ ସମସ୍ତେ ପ୍ରସ୍ତୁତ ହେଇଛୁ, ବହି ଦୋକାନରୁ ମୋରାଲ ସାଇନ୍ସ ବହି କିଣିବୁ ଏବଂ ସେଇ ନାଚୁ ଗୋଷ୍ଠୀକୁ ନେଇକି ଦବୁ, ଏଇ ବହି ପଢନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ ଏବଂ ବିକାଶର ଅର୍ଥ ବୁଝନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।